ପିଲାମାନେ, ଆମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମ ସଚେତନ। ହଁ, କର୍ମକ୍ଲାନ୍ତ ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ମହତ୍ତ୍ୱ ରହିଛି। ଆମେ ଏଇଠି ପାଳନ କରୁ 12 ମାସରେ 13 ପର୍ବ। ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ଆମେ ପାଳନ କରୁ। ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଧାର୍ମିକ ଭାବନା ଜାଗ୍ରତ ହେବା ସହିତ ମନରେ ଶାନ୍ତି ଆସିଥାଏ। ଆଉ ପର୍ବପର୍ବାଣୀରେ ସମସ୍ତେ ଏକାଠି ହେବାର ଆନନ୍ଦ ମଧ୍ୟ ମିଳିଥାଏ। ଫଳରେ ଜୀବନ ହୁଏ ସରସ, ସୁନ୍ଦର ଆଉ ମଧୁମୟ। ଆସ ପିଲେ, ଠାକୁରଙ୍କୁ ସ୍ମରଣ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଶୁଣିବା ଭକ୍ତି ସଙ୍ଗୀତଟିଏ। ଗାଇଛନ୍ତି ଶ୍ରୁତକୀର୍ତ୍ତି ପଟ୍ଟନାୟକ, ରଚନା କ୍ଷୀରୋଦ ଚନ୍ଦ୍ର ପୋଥାଳ। ଅଷ୍ଟଇ ସୂର୍ଯ୍ୟ ଖାଇ କ୍ଷୀରି ପୁରୀ ଖଣ୍ଡ ସାକର କାହା ପାଖେ ନାହିଁ ଖୁଦ କଣିକାଇ ଉଡ଼ି ଯାଇଛି ତା ଚାଳ ଛପର କିରାକି ଡାକି ପାଇନା ତୁମକୁ ବଳି କାହା ପାଶି ହୁଅ ହାଜର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ସମ୍ପଦରେ ଭୋଳ ହୋଇଅଛି ଯିଏ ସିଏ କି ପାଇବ ଦେଖା ତୁମର କାନ୍ଦି କାନ୍ଦି ଯିଏ ଦୁଃଖରେ ମରୁଛି ତୁମେ ତ ତାହାରି ସଖା ସଦର ଅନାଥର ନାଥ ଆହେ ଜଗନ୍ନାଥ ତୁମ ଶ୍ରୀଚରଣୀ କୋଟି ଜୁହାର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ନିଜେ ଖାଇ ପିଇ ମୌନେ ବସିଛ ଗରିବଙ୍କ ପାଇବେ ତ ପାହାର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର ଜଗନ୍ନାଥୀ ହୋ ତୁମେ ବଡ଼ ଚତୁର। ଜାଣିଛ ପିଲାଏ, ଆଧୁନିକ ହିନ୍ଦୀ କବିତାର ଜଣେ ପ୍ରତିଷ୍ଠିତ କବି ହେଉଛନ୍ତି ମୈଥିଲି ଶରଣ ଗୁପ୍ତ। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ କବିତା ରଚନା କରିଛନ୍ତି। 1912 ମସିହାରେ ତାଙ୍କ ରଚିତ ଭାରତ ଭାରତୀ କାବ୍ୟ ଶ୍ରେଷ୍ଠ କବିତାର ମାନ୍ୟତା ପାଇଥିଲା ଏବଂ ତାଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀ ରାଷ୍ଟ୍ରକବିର ଉପାଧିରେ ସମ୍ମାନିତ କରିଥିଲେ।
ପିଲାମାନେ, ତମେମାନେ ଜାଣି ଖୁସି ହେବ ଯେ ଆଜି ଭଳି ଦିନରେ ତାଙ୍କର ଜନ୍ମ, ଆଉ ତାଙ୍କ ଜନ୍ମଦିନକୁ କବି ଦିବସ ଭାବେ ପାଳନ କରାଯାଏ। ଆସ ତାଙ୍କୁ ଆମର ସମ୍ମାନ ଜଣାଇ ଶୁଣିବା ତାଙ୍କରି ବିଷୟରେ। ତମମାନଙ୍କ ପାଇଁ କହିଛନ୍ତି ଡକ୍ଟର ସୁନାମଣି ରାଉତ। ଆସ ଶୁଣିବା। ପିଲାମାନେ, ତମେ ସବୁ ତମ ସାହିତ୍ୟ ବହିରେ କେତେ କବି ଓ ଲେଖକଙ୍କ ନାଁ ପଢ଼ିଥିବ ଆଉ ଜାଣିଥିବ। ଆମ ଓଡ଼ିଆ ସାହିତ୍ୟରେ ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, କବିସୂର୍ଯ୍ୟ ବଳଦେବ ରଥ, ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ସଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ, ଏମିତି କେତେ କବିଙ୍କ ନାଁ ଆଉ ତାଙ୍କ ରଚିତ କବିତା ପଢ଼ି ଖୁସି ହୋଇଥିବ ନିଶ୍ଚୟ। ସେହିପରି ଜଣେ ପ୍ରସିଦ୍ଧ ହିନ୍ଦୀ କବି ହେଉଛନ୍ତି ମୈଥିଲି ଶରଣ ଗୁପ୍ତ। ତାଙ୍କ କବିତାରେ ରହିଛି ମାଟି ଓ ମଣିଷକୁ ଭଲ ପାଇବାର କଥା, ଗାନ୍ଧିଜୀଙ୍କ ପରି ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତାର ବାର୍ତ୍ତା। ଗାଁ ଗହଳି ଲୋକମାନଙ୍କ ଭାଷାରେ ରଚିତ ତାଙ୍କ କବିତା ସବୁ ସହଜ, ସୁନ୍ଦର, ସାବଲୀଳ ଓ ମନମୁଗ୍ଧକର। ଭାରତବର୍ଷରେ ରାଷ୍ଟ୍ରକବି ଭାବେ ସେ ଖୁବ୍ ଜଣାଶୁଣା ଓ ଅଜସ୍ର ଯଶ ଓ ଖ୍ୟାତିର ଅଧିକାରୀ। ମୈଥିଲି ଶରଣ ଗୁପ୍ତ 1886 ମସିହା ଅଗଷ୍ଟ 3 ତାରିଖରେ ଉତ୍ତରପ୍ରଦେଶର ଝାନ୍ସୀ ନିକଟବର୍ତ୍ତୀ ଚିରଗାଁଓଠାରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସେଠ ରାମଚରଣ ଗୁପ୍ତ ଓ ମାତାଙ୍କ ନାମ କାଶୀବାଇ। ପୂର୍ବେ ତାଙ୍କର ବହୁ ଧନ ସମ୍ପତ୍ତି ଓ ଜମିଦାରୀ ରହିଥିଲା। ମାତ୍ର ମୈଥିଲି ଶରଣ ଜନ୍ମ ହେବା ବେଳକୁ ସେତେବେଳର ଧନ ସମ୍ପତ୍ତି ଓ ପ୍ରତିପତ୍ତି ବିଲୁପ୍ତ ହୋଇଯାଇଥିଲା। ତାଙ୍କର ବାପା ରାମଚରଣ ଓ ଭାଇ ସିଆରାମ ଶରଣ ଉଭୟ ଜଣେ ଜଣେ ବିଶିଷ୍ଟ କବି ଥିଲେ। ପିଲାଦିନେ ମୈଥିଲି ଶରଣ ସ୍କୁଲ ଯିବାକୁ ଜମା ଇଚ୍ଛା କରୁନଥିଲେ। ସ୍କୁଲରେ ଅଧିକ ସମୟ ଖେଳକୁଦରେ ମନ ଦେଉଥିବାରୁ ତାଙ୍କ ପାଠପଢ଼ାରେ ବ୍ୟାଘାତ ଘଟିଲା। ସେଥିପାଇଁ ତାଙ୍କର ବାପା ଜଣେ ଘରୋଇ ଶିକ୍ଷକ ନିଯୁକ୍ତ କରି ଘରେ ତାଙ୍କୁ ଶିକ୍ଷା ଦେବାର ବନ୍ଦୋବସ୍ତ କରିଥିଲେ। ମୈଥିଲି ଶରଣଙ୍କ ପିଲାଦିନର ନାଁ ଥିଲା ମୈଥିଳାଧୀପ ନନ୍ଦନ ଶରଣ। ମାତ୍ର ସ୍କୁଲ ରେଜିଷ୍ଟ୍ରାରରେ ଏତେ ବଡ଼ ନାଁ ଜାଗା ନ ଧରିବାରୁ ତାଙ୍କ ନାଁ ମୈଥିଲି ଶରଣ ରଖାଗଲା। ଛାତ୍ର ଅବସ୍ଥାରେ ସେ ସଂସ୍କୃତ, ଇଂରାଜୀ ଓ ବଙ୍ଗଳା ଭାଷା ସାହିତ୍ୟ ଶିକ୍ଷା କରିଥିଲେ। ଆଚାର୍ଯ୍ୟ ମହାବୀର ପ୍ରସାଦ ଦ୍ୱିବେଦୀଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ ସେ ଖଡ଼ିବୋଲି ଶୈଳୀକୁ ମାଧ୍ୟମ କରି କାବ୍ୟ କବିତା ରଚନା କରିଥିଲେ। ନିଜ ଉଦ୍ୟମ ବଳରେ ତତ୍କାଳୀନ ଲୋକପ୍ରିୟ ପତ୍ରିକା ସରସ୍ୱତୀ ଓ ଅନ୍ୟାନ୍ୟ ପତ୍ରପତ୍ରିକାରେ ନିଜର କବିତା ପ୍ରକାଶ କରି ସେ ହିନ୍ଦୀ ସାହିତ୍ୟରେ ବହୁ ପ୍ରଶଂସା ଓ ପରିଚିତି ପାଇଥିଲେ। 12 ବର୍ଷ ବୟସରେ ସେ ବ୍ରଜ ଭାଷାରେ କନକଲତା ନାମକ ଏକ କବିତା ଲେଖିବା ମଧ୍ୟ ଆରମ୍ଭ କରିଥିଲେ। ଏହାପରେ ବଙ୍ଗଳା ଭାଷାରେ ରଚିତ ମେଘନାଦ ବଧ, ବ୍ରଜାଙ୍ଗନାକୁ ସେ ଅନୁବାଦ କରିଥିଲେ। ତାଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ମଧ୍ୟରେ ଭାରତ ଭାରତୀ, ସାକେତ, ଯଶୋଧରା, ଦ୍ୱାପର, କିଷାନ, ପଞ୍ଚବଟୀ, ତ୍ରିପଥଗା, ନୀଳୋତ୍ତମା, ଚନ୍ଦ୍ରହାସ, ଉର୍ମିଳା, ଜୟଭାରତ, ବିଷ୍ଣୁପ୍ରିୟା ପ୍ରଭୃତି ପ୍ରଧାନ। ପ୍ରାୟ 40ଟି ମୌଳିକ କାବ୍ୟ ରଚନାରେ ଗୁପ୍ତଜୀଙ୍କ ସାରସ୍ୱତ ପ୍ରତିଭା ପରିବ୍ୟାପ୍ତ ହୋଇଥିଲା। 1912-13 ମସିହା ବେଳକୁ ସ୍ୱଦେଶ ପ୍ରେମ ସମ୍ବଳିତ କବିତା ରଚନା କରି ସେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚିତ ଭାରତ ଭାରତୀ ପୁସ୍ତକ ସ୍ୱଦେଶ ପ୍ରେମର ଏକ ଜ୍ୱଳନ୍ତ ଉଦାହରଣ। ସଂସ୍କୃତ ସାହିତ୍ୟର ପ୍ରସିଦ୍ଧ ଗ୍ରନ୍ଥ ସ୍ୱପ୍ନ ବାସବଦତ୍ତାକୁ ସେ ମଧ୍ୟ ଅନୁବାଦ କରିଥିଲେ। 1926-27 ମସିହା ବେଳକୁ ସେ ସାକେତ ନାମକ ମହାକାବ୍ୟ ଆରମ୍ଭ କରି 1932 ମସିହାରେ ସମ୍ପୂର୍ଣ୍ଣ କରିଥିଲେ। ତାଙ୍କ କାବ୍ୟ କବିତାର ପରିସର ଖୁବ୍ ବ୍ୟାପକ। ରାମାୟଣ, ମହାଭାରତ ପରି ପ୍ରାଚୀନ ଗ୍ରନ୍ଥ ସବୁରୁ ଆଦର୍ଶ ଓ ପ୍ରେରଣା ଲାଭ କରି ସେ ତାଙ୍କ ଚିନ୍ତା ଓ ଚେତନାକୁ ପରିପୁଷ୍ଟ କରିଛନ୍ତି। ମୈଥିଲି ଶରଣ ରାଷ୍ଟ୍ରବାଦୀ ସାଂସ୍କୃତିକ ନବଜାଗରଣର ପୁରୋଧା ଥିଲେ। ସେଥିପାଇଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ କାବ୍ୟ କବିତାରେ ମୁଗ୍ଧ ହୋଇ ତାଙ୍କୁ ରାଷ୍ଟ୍ରକବି ଉପାଧିରେ ବିଭୂଷିତ କରିଥିଲେ। ଗାନ୍ଧୀବାଦର ସ୍ୱର ଓ ଜନମଙ୍ଗଳର ବାର୍ତ୍ତା ତାଙ୍କ କାବ୍ୟ କବିତାର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି। ତାର ଏକ ଉଦାହରଣ ହେଉଛି ଅର୍ପିତ ହୋ ମେରା ମନୁଜ କାୟ, ବହୁଜନ ହିତାୟ ବହୁଜନ ସୁଖାୟ। ଏହା ହିଁ ଆକାଶବାଣୀର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ମୂଳମନ୍ତ୍ର ଭାବରେ ମଧ୍ୟ ଗୃହୀତ ହୋଇଛି। ମଣିଷକୁ ଦୁଃଖୀ ଓ ନିରାଶ ନ ହେବା ପାଇଁ ସେ ତାଙ୍କର ଅନ୍ୟ ଏକ କବିତା ନର ହୋ ନ ନିରାଶ କର ମନ କୋରେ
କହିଛନ୍ତି कुछ काम करो जग में रहो कर कुछ नाम करो यह जन्म हुआ किस अर्थ अहो समझो जिसमें यह व्यर्थ न हो कुछ तो उपयुक्त करो तन को न रहो न निराश कर मन को। एहिपरि अनेक कवितारे मनिषर सुख दुख हानि लाभ ओ भलमंद कथा सबू सरल सहज ओ सावलील भाषारे रचित होइछि। मैथिली शरण गुप्त केवल जन प्रसिद्ध कवि नथिले, से थिले जने निष्ठापर स्वाधीनता संग्रामी। भारतर स्वाधीनता पाई से सत्याग्रह आंदोलन रे जोग देवा कारणरू 1941 मसीहा एप्रिल 16 तारिख रे कारावरण करथिले। प्रथमे झांसी जेल और परे आग्रा जेल को स्थानांतरित होई से काराकषण भोग करथिले। मात्र तांको विरोध रे होइथिबा अभियोग प्रमाणित होई न पारिबारु 7 मास जेल भोग करी से मुक्ति लाभ करथिले। से बनारस हिंदू विश्वविद्यालय पीएचडी एवं 1948 मसीह तांकर बहुमुखी प्रतिभा पाई से आग्रा विश्वविद्यालय डीलिट उपाधि लाभ करथिले। स्वाधीनता प्राप्ति परे से राज्यसभा को मध्य सभ्य भावे मनोनीत होइथिले। राज्यसभा अधिवेशन रे से निजर दाबी और मतामत को कविता आकार रे उपस्थापन करी लोकप्रियता अर्जन करथिले। 1954 मसीह तांकर असाधारण कृति और कृतित्व पाई पद्मभूषण सम्मान रे से सम्मानित होइथिले। मैथिली शरण गुप्त जड़े आध्यात्मवादी कवि थिले। तांको कवितारे विभू प्रेम, देश प्रेम, नारी जाति प्रति सम्मान बोध, मनीष प्रति श्रद्धा और सहृदयता, सत्कर्म करिबा पाई आह्वान प्रभृति स्वर अनुरणित होइछि। एही जोगजन्मा कवि 1964 मसीहा डिसेम्बर 12 तारिख दिन 78 वर्ष बयस रे परलोक गमन करथिले। तथापि तांकर कृति और कीर्ति तांकु चिरकाल अमर करी रखिथिबो थिरे संदेह नाही। आज तांकर जयंती अवसर रे से पुण्यात्मा मैथिली शरण गुप्तंक अमर आत्मा उद्देश्य रे विनम्र श्रद्धांजलि। पिले मो कार्यक्रम आरंभ रे आम पर्वपर्वाणी कथा कहूथिली ना। हाँ, आमर एही पर्वपर्वाणीर मुख्य आकर्षण हैला पिठा आउ खीरी। ता पुणी विभिन्न प्रकारर सुआदिया पिठा, एई जेमिति आरिसा, मंडा, काकरा, चकुली, सरू चकुली, चितौ एमिति अनेक प्रकारर पिठा कथा शुणी खाइबाकु मन हेलानी कि? आस ताहाले मिसिकी खाइबा। हेले गीतरे शुणिबा पल्ली गीत गाइछन्ति श्रुतकीर्ति पट्टनायक, रचना क्षीरोद चंद्र पोथाळ। मरम बथा एमिति बथा हुए ना सही, बथा तो बथा मरम बथा एमिति बथा हुए ना सही। बहुर पदे कण कथा, बहुर पदे कण कथा, सकल बथा दिए बोले। पिठा तो पिठा काकरा पिठा
ତ କଥା ମନର କଥା କାହାରି ଆଗେ ହୁଏ ନା କହି କଥା ତ କଥା ମନର କଥା କାହାରି ଆଗେ ହୁଏ ନା କହି ମନର ଯେତେ ଅକୁହା କଥା ମନର ଯେତେ ଅକୁହା କଥା ବହୁତ ଏକା ଜାଣିପାରଇ ପିଠା ତ ପିଠା କାକରା ପିଠା ଏମିତି ପିଠା ଆଉ ତ ନାହିଁ ପିଠା ତ ପିଠା କାକରା ପିଠା ଏମିତି ପିଠା ଆଉ ତ ନାହିଁ ବୋହୁ ଡାକଟି ଏମିତି ମିଠା ବୋହୁ ଡାକଟି ଏମିତି ମିଠା ପାଟିରୁ ମୋର ଛାଡ଼ଇ ନାହିଁ ପିଠା ତ ପିଠା କାକରା ପିଠା ଏମିତି ପିଠା ଆଉ ତ ନାହିଁ ପିଠା ତ ପିଠା କାକରା ପିଠା ଏମିତି ପିଠା ଆଉ ତ ନାହିଁ ଏମିତି ପିଠା ଆଉ ତ ନାହିଁ ଏମିତି ପିଠା ଆଉ ତ ନାହିଁ। ତମେମାନେ ତ ଜାଣିଥିବ ଆମ ସୌରମଣ୍ଡଳର ଗୋଟିଏ ପିଣ୍ଡ ହେଉଛି ଧୂମକେତୁ। ଆଉ ଏହି ଧୂମକେତୁକୁ ଲାଞ୍ଜା ତାରା ମଧ୍ୟ କୁହାଯାଏ। ଏହି ଧୂମକେତୁ ପଥର, ଧୂଳି, ବରଫ ଆଉ ଗ୍ୟାସରେ ତିଆରି ଛୋଟ ଛୋଟ ଅଂଶ। ଆସ ପିଲେ, ଆଜି ବିଜ୍ଞାନ ବାର୍ତ୍ତାରେ ଜାଣିବା ଧୂମକେତୁ ବିଷୟରେ। ତମମାନଙ୍କୁ କହିଛନ୍ତି ଡକ୍ଟର କୁଳମଣି ସାମଲ। ପିଲାଏ, ଧୂମକେତୁ ନାଁ ଶୁଣିଛ? ନିଶ୍ଚୟ ଶୁଣିଥିବ। ଅନେକ ଲୋକ ଏହାକୁ ଲାଞ୍ଜା ତାରା କହନ୍ତି, କାରଣ ଏ ତାରା ପରି ଦିଶେ। ଏହାର ଗୋଟିଏ ଲାଞ୍ଜ ମଧ୍ୟ ଥାଏ। ଏମିତିକା ଲାଞ୍ଜ ଥିବା ତାରା ସବୁ ରାତିରେ ଦିଶେ ନାହିଁ। ଥରେ ଦେଖାଦେଲେ କେତେ ଦିନ ବା କେତେ ମାସ ଯାଏଁ ଆକାଶରେ ରହେ। ଅବଶ୍ୟ ସୂର୍ଯ୍ୟ ପରି ଗୋଟିଏ ସ୍ଥାନରେ ଉଏଁ ନାହିଁ। ତାର ଉଇଁବା ସ୍ଥାନ ଆକାଶରେ ବଦଳୁଥାଏ। ଶେଷରେ ସେ କୁଆଡ଼େ ଉଭେଇଯାଏ। ଏମିତି ହଠାତ୍ ଆକାଶରେ ଗୋଟିଏ ଲାଞ୍ଜା ତାରା କେତେ ରାତି ଦେଖାଯାଇ ପୁଣି କୁଆଡ଼େ ଚାଲିଗଲେ ଲୋକେ ଡରିଯାଆନ୍ତି। ଭାବନ୍ତି କିଛି ନା କିଛି ବିପଦ ପଡ଼ିବ। ନହେଲେ ଏମିତି କାହିଁକି ହେଲା? ଆକାଶରେ ଏତେ ତାରା ଅଛନ୍ତି, କାହାର ତ ଲାଞ୍ଜ ନାହିଁ। ଏମିତିକା ଲାଞ୍ଜୁଆ ତାରାଟାଏ ଆସିଲା କାହିଁକି? ଭାବନ୍ତି ଝଡ଼ ବର୍ଷା କି ଭୂମିକମ୍ପ କ'ଣ କିଛି ଗୋଟେ ହେବ। ଗୁଡ଼ାଏ ଲୋକ ରୋଗରେ ନିଶ୍ଚୟ ମରିବେ କିମ୍ବା ଘମାଘୋଟ ଯୁଦ୍ଧ ଲାଗିଯିବ। ଏମିତି ଭାବିବା କଥା, କାରଣ ଲାଞ୍ଜା ତାରା କ'ଣ ସେମାନେ ଜାଣନ୍ତି ନାହିଁ। ଲାଞ୍ଜା ତାରା କାହିଁକି ଖାଲି ତାରା କଥା ବି ଜାଣନ୍ତି ନାହିଁ। ବୁଢ଼ାବୁଢ଼ୀମାନେ କହନ୍ତି ଏ ତାରାଗୁଡ଼ା କୁଆଡ଼େ ମଲା ମଣିଷଙ୍କ ଆଖି। ଲୋକଟା ମରିଗଲେ ତା ଆଖି ଦିଟା ତାରା ହୋଇ ଆକାଶରେ ଉଏଁ। ଏସବୁ ମିଛ କଥା। ତମେ ନିଜେ ବି ପରୀକ୍ଷା କରି ଜାଣିପାରିବ। ପ୍ରଥମ କଥା ହେଲା, ଲାଞ୍ଜା ତାରା ଗୋଟାଏ ତାରା ନୁହେଁ। ତାରାର ନିଜର ଆଲୁଅ ଥାଏ। ଆମ ସୂର୍ଯ୍ୟର ବି ଆଲୁଅ ଅଛି। ସେ ଗୋଟିଏ ତାରା ପାଖରେ ଥିବାରୁ ସେ ବଡ଼ ଦିଶେ। ତାରା ଗୁଡ଼ାକ ଗୋଟିଏ ଗୋଟିଏ ସୂର୍ଯ୍ୟ ଖୁବ୍ ଦୂରରେ ଅଛନ୍ତି, ସେଥିପାଇଁ ଛୋଟ ଛୋଟ ଦିଶନ୍ତି। ତମେ ଜାଣିଥିବ ଆମ ଜହ୍ନମାମୁଁର ନିଜର ଆଲୁଅ ନାହିଁ, ତଥାପି ସେ ଜକଜକ ଦିଶେ। କାରଣ ତା ଉପରେ ସୂର୍ଯ୍ୟ କିରଣ ପଡ଼ି ଆମ ପାଖକୁ ଫେରିଆସେ। ସେଥିରୁ ଆଲୁଅ ବାହାରିଲା ପରି ଆମକୁ ଦିଶେ। ଯାହାକୁ ଆମେ ସଞ୍ଜ ତାରା କହୁ, ସେ ବି ତାରା ନୁହେଁ, ସେ ଗୋଟିଏ ଗ୍ରହ। ଜହ୍ନମାମୁଁ ବା ଆମ ପୃଥିବୀ ପରି ବାଲି ପଥରରେ ଗଢ଼ା। ସେଗୁଡ଼ିକ ଉପରେ ସୂର୍ଯ୍ୟ କିରଣ ପଡ଼ି ପ୍ରତିଫଳିତ ହେଉଥିବାରୁ ତାହା ଜକଜକ ହୋଇ ତାରା ପରି ଦିଶେ। ଲାଞ୍ଜା ତାରା ଦେହରେ ବାଲି, ପଥର, ଧୂଳିକଣା, ଗ୍ୟାସ୍ ଓ ଜଳୀୟ ବାଷ୍ପ ଥାଏ। ଏସବୁ ମହାଶୂନ୍ୟରେ ଏକାଠି ହୋଇ ସୂର୍ଯ୍ୟ ଆଡ଼କୁ ଟାଣି ହୋଇ ଆସେ। ଆସିଲା ବେଳେ ସେଥିରେ ଥିବା ପଥର ଖଣ୍ଡମାନ ସୂର୍ଯ୍ୟ ଆଡ଼କୁ ରହେ। ତାହା ହେଲା ଲାଞ୍ଜା ତାରାର ମୁଣ୍ଡ। ସୂର୍ଯ୍ୟ କିରଣ ଚାପରେ ଧୂଳିକଣା ଓ ଗ୍ୟାସ୍ ସୂର୍ଯ୍ୟଠାରୁ ଦୂରକୁ ରହେ। ତାହା ହୁଏ ଲାଞ୍ଜ। ସବୁଗୁଡ଼ାକ ଉପରେ ସୂର୍ଯ୍ୟ କିରଣ ପଡ଼ି ଚକଚକ ଦିଶେ। ଗ୍ୟାସ୍ ଓ ଧୂଳିକଣା ଧୂଆଁ ପରି ଧଳା ଦିଶେ। ତେଣୁ ଲାଞ୍ଜା ତାରାର ନାଁ ଧୂମକେତୁ। ଏବେ ଜାଣିଲ ତ, ଧୂମକେତୁ ଯିଏ, ଲାଞ୍ଜା ତାରା ସିଏ। ଏ ଲାଞ୍ଜ ଛୋଟିଆ ନୁହେଁ, ଖୁବ୍ ଲମ୍ବା। ଆକାଶରେ ଆମକୁ ଛୋଟ ଦିଶେ। ପ୍ରକୃତରେ ଏ ଆକାଶରେ ଲମ୍ବିଥାଏ ଲକ୍ଷ ଲକ୍ଷ କିଲୋମିଟର ଦୂରକୁ। କେତେକ ଲାଞ୍ଜା ତାରା ସୂର୍ଯ୍ୟ ଆଡ଼କୁ ଟାଣି ହୋଇ ଆସି ତାକୁ ଥରେ ପ୍ରଦକ୍ଷିଣ କରି ଆକାଶରେ କୁଆଡ଼େ ଚାଲିଯାଆନ୍ତି, ଆଉ ଫେରନ୍ତି ନାହିଁ।
ଆଉ କେତେକ ଏକ ଲମ୍ବା ବୃତ୍ତରେ ଘୁରି ପୁଣି 70-80 ବା 100 ବର୍ଷ ପରେ ଆଉ ଥରେ ଦେଖାଦିଅନ୍ତି। ଏମିତିକା ଗୋଟିଏ ଲାଞ୍ଜା ତାରା ନାଁ ହେଲା ହେଲେ ଧୂମକେତୁ। ସେ ଆମ ଆକାଶକୁ ପ୍ରାୟ 75 ବର୍ଷ ପରେ ଥରେ ଫେରିଆସେ। ଏ ଧୂମକେତୁକୁ ପ୍ରଥମେ ଏଡମଣ୍ଡ ହେଲେ ବୋଲି ଜଣେ ସାହେବ ଚିହ୍ନିଥିଲେ, ତେଣୁ ତା ନାଁ ହେଲା ହେଲେ ଧୂମକେତୁ। ସୂର୍ଯ୍ୟ ଆଡ଼କୁ ଆସିଲା ବେଳେ ଧୂମକେତୁର ଲାଞ୍ଜ ପଛକୁ ଥାଏ, ଫେରିଲା ବେଳେ ଆଗକୁ ଥାଏ। ସୂର୍ଯ୍ୟ କିରଣ ଚାପରେ ଧୂଳିକଣା ଓ ଗ୍ୟାସ୍ ଠେଲି ହୋଇ ଦୂରକୁ ରହୁଥିବାରୁ ଏପରି ହୁଏ। ସେଥିପାଇଁ ସୂର୍ଯ୍ୟ ପାଖକୁ ଆସିଲା ବେଳେ ଲାଞ୍ଜ ପଛକୁ, ଫେରିଲା ବେଳେ ଆଗକୁ, ସବୁବେଳେ ସୂର୍ଯ୍ୟଠାରୁ ଦୂରକୁ। ତମେ ଭାବୁଥିବ ଧୂମକେତୁ ଆସିବା କଥା କିଏ ପ୍ରଥମେ ଖବର ଦିଏ? ଅନେକ ଲୋକ ରାତିରେ ଉଜାଗର ରହି ଧୂମକେତୁ ଖୋଜୁଥାନ୍ତି। କିଏ ଖାଲି ଆଖିରେ, କିଏ ବା ଦୂରବୀକ୍ଷଣ ଯନ୍ତ୍ରରେ ଦେଖେ। ଦୂରବୀକ୍ଷଣରେ ଧୂମକେତୁ ବହୁ ଦୂରରୁ ଦେଖାଯାଏ। ଆମେରିକାରେ ଗୋଟିଏ ଧୂମକେତୁ ସମ୍ମିଳନୀ ଅଛି। ସେମାନେ ଜଣେଇ ଦିଅନ୍ତି ଯେ ଆଗ ଜଣାଏ ତା ନାଁ ଅନୁସାରେ ଧୂମକେତୁର ନାଁ ଦିଆଯାଏ। ହେଲେ ଧୂମକେତୁକୁ ପ୍ରଥମେ ହେଲେ ସାହେବ ଦେଖିଥିଲେ। ସେହିପରି ସୁମେକର ଲେଭି 9 ଧୂମକେତୁର ନାଁ ହୋଇଛି। ଏହାକୁ ସୁମେକର ସେ 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ନାଁ ୟୁଜିନ୍ ଓ କ୍ୟାରୋଲିନ୍, ସେମାନେ ପ୍ରଥମେ ଦେଖିଲେ। ଠିକ୍ ସେତିକି ବେଳେ ଡେଭିଡ୍ ଲେଭି ବୋଲି ଆଉ ଜଣେ ଲୋକ ଦେଖିଲେ। ତେଣୁ ଧୂମକେତୁର ନାଁ ହେଲା ସୁମେକର ଲେଭି 9। ଜାପାନର ଆଉ ଜଣେ ଲୋକ ହାକୁତାକେ ଯେଉଁ ଧୂମକେତୁକୁ ଦେଖିଥିଲେ ତାକୁ କୁହାଗଲା ହାକୁତାକେ ଧୂମକେତୁ। ଆଲାନ୍ ହେଲ୍ ଓ ଟମାସ୍ ବବ୍ ଯାହାକୁ ଚିହ୍ନିଲେ ତା ନାଁ ହେଲା ହେଲ୍ ବବ୍ ଧୂମକେତୁ। କେଉଁ ଧୂମକେତୁ କିପରି, କେଉଁ କକ୍ଷରେ ଯିବ, ପୁଣି କେବେ ଫେରିବ କି ଫେରିବ ନାହିଁ, ବୈଜ୍ଞାନିକମାନେ ତା ଖବର ରଖନ୍ତି। ସେହି ଅନୁସାରେ ସେମାନେ ସେଗୁଡ଼ିକର ନାଁ ଦିଅନ୍ତି। କାର୍ଯ୍ୟକ୍ରମ ଶେଷରେ ତମମାନଙ୍କ ପାଇଁ ରହିଛି ଦେଶବନ୍ଦନା। ଗାଇଛନ୍ତି ଆୟୁଷ୍ମାନ ପାଣିଗ୍ରାହୀ, ରଚନା ବିଷ୍ଣୁ ସାହୁ। जननी गो मोर पवित्र जनम भूमि शुभ ते बर दे जननी गो मोर पवित्र जनम भूमि गिरि भूषिता नदी शोभिता गिरि भूषिता नदी शोभिता एही से आर्य भूमि शुभ दे बर दे जननी गो मोर पवित्र जनम भूमि श्यामल सस्ये तनु श्यामल कोमल पुष्पे सदा रुचिर श्यामल सस्ये तनु श्यामल कोमल पुष्पे सदा रुचिर विहंग सुरे अमीय झरे विहंग सुरे अमीय झरे से मोर कर्म भूमि शुभ दे बर दे जननी गो मोर पवित्र जनम भूमि
आकाश नील सागर नील शीतल तारा झरण जल आकाश नील सागर नील शीतल तारा झरण जल तारम्य कोल किड़े मंजुल तारम्य कोल किड़े मंजुल से मोर मातृभूमि शुभ दे वरदे जननी गो मोर पवित्र जन्म भूमि शुभ दे वरदे जननी गो मोर पवित्र जन्म भूमि गिरि भूषित नदी शोभित गिरि भूषित नदी शोभित सेहि मो आर्ज भूमि शुभ दे वरदे जननी गो मोर पवित्र जन्म भूमि शुभ दे वरदे जननी गो मोर पवित्र जन्म भूमि पवित्र जन्म भूमि पवित्र जन्म भूमि। ହଉ ପିଲାମାନେ ଆଜି ପାଇଁ ଏତିକି ହେଲେ ପୁଣି ଅପେକ୍ଷା କରିଥିବ ଆଗାମୀ ଶନିବାର ଅପରାହ୍ନ 5ଟା ବେଳକୁ ଶୁଣିବାକୁ ଜମାରୁ ଭୁଲିବନି ତମମାନଙ୍କ ପାଇଁ କାର୍ଯ୍ୟକ୍ରମ କିଶୋର ଚକ୍ର।